ଜୟ ଜଗନ୍ନାଥ। କଳିଯୁଗର ପ୍ରାରମ୍ଭ ବିଷୟରେ ଆମେ ଚର୍ଚ୍ଚା କରିବାକୁ ମୁଁ ପ୍ରସ୍ତୁତ କରୁଛି। କଳିଯୁଗ ଆରମ୍ଭ କେବେ ହେଇଥିଲା, ତେଣୁ ତାର ଗୋଟେ ପୃଷ୍ଠଭୂମି ଦରକାର। ସେ ପୃଷ୍ଠଭୂମି ହେଲା ଗୋଟେ ରାଜଗାଦିକୁ ନେଇକରି ଆମେ ଆଲୋଚନା କରିବା। ତେଣୁ ମୁଁ ହସ୍ତିନାପୁରକୁ ପ୍ରାଧାନ୍ୟ ଦେଇ ଆଲୋଚନାକୁ ଆଗେ ବଢ଼ାଉଛି। ଦ୍ୱାପର ଯୁଗ ଶେଷ ପରେ ଆମର କଳିଯୁଗ। ଦ୍ୱାପର ଯୁଗର ଶେଷ ରାଜା ଥିଲେ ଆମର ଧର୍ମରାଜ ଯୁଧିଷ୍ଠିର। ଧର୍ମରାଜ ଯୁଧିଷ୍ଠିରଙ୍କ ସମୟରେ, ଶେଷ ସମୟରେ କୁହାଯାଏ ଯେ କଳିର ପ୍ରବେଶ ଆରମ୍ଭ କରିଥିଲା, କିନ୍ତୁ ପ୍ରାଦୁର୍ଭାବ ରହିନଥିଲା। ତାକୁ ସେ ଖଟ ଖୁରାରେ ବାନ୍ଧି ଦେଇଥିଲେ। ଏ ଆଲୋଚନାର ବିଷୟ। ତାପରେ ଆମର ରାଜା ପରୀକ୍ଷିତ। ରାଜା ପରୀକ୍ଷିତ କିଏ? ରାଜା ପରୀକ୍ଷିତ ହେଉଛନ୍ତି ଅଭିମନ୍ୟୁଙ୍କର ପୁତ୍ର। ଅଭିମନ୍ୟୁ ଯେତେବେଳେ ବୀରଗତି ପ୍ରାପ୍ତ ହୋଇଗଲେ ଯୁଦ୍ଧ କ୍ଷେତ୍ରରେ, ସେ ବାହା ହେଇଥିଲେ କାହାକୁ? ବିରାଟ ରାଜାର କନ୍ୟା ଉତ୍ତରାକୁ ବାହା ହେଇଥିଲେ। ତେଣୁ ଉତ୍ତରାଙ୍କ ଗର୍ଭରେ ବଢ଼ୁଥିଲେ ପରୀକ୍ଷିତ ରାଜା। ତ ପରୀକ୍ଷିତ ରାଜା ଯେତେବେଳେ ଯୁବାବସ୍ଥା ହେଲେ ଏବଂ ଦ୍ୱାପର ଯୁଗ ଶେଷ ପରେ ଯୁଧିଷ୍ଠିର ରାଜ୍ୟଭାର ତାଙ୍କୁ ଅର୍ପଣ କରିଥିଲେ, ସେଇଠୁ ଆମେ ମାନିବାକୁ ପଡ଼ି ମାନେ ମାନି ନେବା ଯେ କଳି ଯୁଗର ପ୍ରାରମ୍ଭ ପ୍ରାୟ ସେଇଠୁ ହେଇଥିଲା, ମୁଁ କିମ୍ବଦନ୍ତୀ ବି କହୁଛି। ତାପରେ ହଉ ତାଙ୍କ ପୁଅ ହେଉଛନ୍ତି ଜନ୍ମେଜୟ। ତେଣୁ ଅର୍ଜୁନଙ୍କର ନାତି ହେଉଛନ୍ତି ରାଜା ପରୀକ୍ଷିତ। ଭାଗବତ ଆଲୋଚନା କରିଥିଲେ, ଶୁକଦେବ ମୁନି ତାଙ୍କୁ ଭାଗବତ ଚର୍ଚ୍ଚା କରିଥିଲେ। 7 ଦିନ ପରେ ସେ ସର୍ପାଘାତରେ ପ୍ରାଣ ହରାଇଥିଲେ। ଏସବୁ ଗୁଡ଼ାକ ଆଲୋଚନା ବିଷୟବସ୍ତୁକୁ ଆମେ ଯିବାନି, ଆମେ ସେଟାକୁ ଆରମ୍ଭ କରିବା। ତାପରେ ତାଙ୍କ ବାପ ଯେତେବେଳେ ରାଜଗାଦିରେ ବସିଲେ, ତାଙ୍କ ପୁଅ ଜନ୍ମେଜୟ ସିଏ ଗୋଟେ ଯଜ୍ଞ କରିଥିଲେ ସାପମାନଙ୍କୁ ସବୁ ସାପ ବଂଶକୁ ମାରିଦେବା ପାଇଁ। ଧୀରେ ଧୀରେ ପୁଣି ତା ଉପରେ ବି ଆଲୋଚନା ଅଛି। ସେ ଯଜ୍ଞରେ ସର୍ପ ବି ଆତ୍ମାହୁତି ଦେଇଥିଲେ, ବଳି ଦେଇଥିଲେ ସେ। ତେଣୁ ତାପରେ କ'ଣ ହେଉଛି, ଯୁଧିଷ୍ଠିର ରାଜା ଆକ୍ଚୁଆଲି ଶାସନ କରିଥିଲେ 36 ବର୍ଷ, 36 ଇୟର୍ସ ଯୁଧିଷ୍ଠିର ରାଜାଙ୍କର ଶାସନ ଥିଲା। ତାପରେ ପରୀକ୍ଷିତ ପରେ ଆସିଗଲେ ଆପଣଙ୍କର ଜନ୍ମେଜୟ। ଜନ୍ମେଜୟଙ୍କ ପରେ ଶତାନିକ, ଶତାନିକ ପରେ ଅଶ୍ୱମେଧ ଦତ୍ତ, ଏମିତି ଏମିତି ହେଇକି ତାପରେ ନିଚକ୍ଷୁ ହେଲେ 7ମ ପିଢ଼ିର। ତାପରେ ଆସିଗଲେ ଏମିତି ଏମିତି ହେଇକି ଚିତ୍ରରଥ, ଚିତ୍ରରଥ ପରେ ତାପରେ ନୃପଞ୍ଜୟ, ନୃପଞ୍ଜୟ ମେଘାଦିନ, ମେଘାଦିନ ପରେ ଦିଗଜ୍ୟୋତି, ବୃହରଥ, ବସୁଦାନ, ଇଏ ଏମିତି ଏମିତି ହେଇକି ସବୁ ଗୁଡ଼ାକ ପଳେଇ ଆସିଗଲେ। ଆଚ୍ଛା, ଇଏ ହସ୍ତିନାପୁରଟା କେଉଁଠି? ହସ୍ତିନାପୁରଟା ହେଉଛି ଆମର ମିରଟ ର ଆଖପାଖରେ। ମିରଟ ମିରଟ କହିଲେ ଚଳିବ। ଯିଏ ଗଡ଼ଗଙ୍ଗା ଯେଉଁ ଅଛି ଆମର ଗଙ୍ଗା ନଦୀ କୂଳରେ, ଯେଉଁଠି ଆଜି ବି ସ୍ନାନ କରାଯାଏ, ପବିତ୍ର ମାନାଯାଏ, ସେଇ ଜାଗାରେ ହେଉଛି ଇଏ ମିରଟରୁ ପାଖରେ ଲାଗିଛି। ତେଣୁ ମିରଟ, ବୁଲନ୍ଦସହର ଏବଂ ନୋଇଡ଼ା, ଗ୍ରେଟର ନୋଇଡ଼ା, ଦିଲ୍ଲୀ ଆକୁ ନେଇକରି ହେଉଛି ହସ୍ତିନାନଗର ଥିଲା ସେଇ ସମୟରେ, ଯାହା କିମ୍ବଦନ୍ତୀ କହୁଛି। ଏବଂ ଇନ୍ଦ୍ରପ୍ରସ୍ଥକୁ ଆମେ ବେଶ ମାନୁଛେ। ଇନ୍ଦ୍ରପ୍ରସ୍ଥ ହେଉଛି ଆଜିର ଦିଲ୍ଲୀ, ଯିଏ ସେଇ ସମୟରେ ହେଉଛି ଇନ୍ଦ୍ରପ୍ରସ୍ଥ, ଯେଉଁଟାକି ରାଜା ଯୁବରାଜ ଦୁର୍ଯ୍ୟୋଧନ ଇନ୍ଦ୍ରପ୍ରସ୍ଥ ବି ଦେଇନଥିଲେ, ଯେଉଁଥିପାଇଁ ମହାଭାରତ ସୃଷ୍ଟି ହେଇଥିଲା। ମହାଭାରତ ଯୁଦ୍ଧରେ ପୁଣି ଜିତିକିରି ସେମାନେ ପୁଣି ଇନ୍ଦ୍ରପ୍ରସ୍ଥର ରାଜା ହେଇଥିଲେ। ବର୍ତ୍ତମାନ ଆମେ ଆସିଯିବା କେତେ ପିଢ଼ି କିଏ ଶାସନ କରିଛନ୍ତି। ଆମେ 36 ବର୍ଷ ଶାସନ କରିଛନ୍ତି ଆମର ଧର୍ମରାଜ ଯୁଧିଷ୍ଠିର। ତାଙ୍କୁ କିଛି ଅଂଶରେ ମାନୁଛନ୍ତି ସେ କଳିଯୁଗର ଅଧା ଶାସନ ସିଏ କରିଛନ୍ତି, କିନ୍ତୁ ସେ ଦ୍ୱାପର ଯୁଗର ପୁରା କହିଲେ ଚଳେ। ଯୁଧିଷ୍ଠିରଙ୍କ ଠାରୁ ଆମର କ୍ଷେମକ, ରାଜା କ୍ଷେମକ, ରାଜା କ୍ଷେମକ ହେଉଛନ୍ତି ଶେଷ ରାଜା କୁରୁବଂଶର। ଯୁଧିଷ୍ଠିର ହେଉଛନ୍ତି ମହାଭାରତ ପରେ ଯେଉଁ ଆରମ୍ଭ କରିଥିଲେ। ତେଣୁ ଯୁଧିଷ୍ଠିର ଏବଂ କ୍ଷେମକ, କ୍ଷେମକ ହେଉଛନ୍ତି 31ତମ ରାଜା, 31ତମ ପୁରୁଷ ଯୁଧିଷ୍ଠିରଙ୍କର ପରଠୁ ଆମେ ହିସାବ କରୁଛେ। ଏମାନେ ଶାସନ କରିଥିଲେ 1823 ବର୍ଷ। କ୍ଷେମକଙ୍କ ପରେ ପୁଣି ବିଶ୍ରବା ଏବଂ ଶେଷ ରାଜା ହେଉଛନ୍ତି ବୀରଶାଳ ସେନ। କ୍ଷେମକଙ୍କ ପରେ ବିଶ୍ରବା, ବିଶ୍ରବା ହେଉଛି ସେଇ ପିଢ଼ିର ପ୍ରଥମ ରାଜା ଏବଂ ସେଇ ପିଢ଼ିର ଶେଷ ରାଜା ହେଉଛି ବୀରଶାଳ ସେନ। ସେମାନେ 14 ପୁରୁଷ ଶାସନ କରିଛନ୍ତି, ଯେଉଁଟାକି 500 ବର୍ଷ। ମୁଁ ଏଇଠି କହି ରଖୁଛି ଯେ ଅନେକ ସମୟରେ କୌଣସି ପିଢ଼ିର ରାଜା ଅପୁତ୍ରିକ ହେଲେ, ତେଣୁ କୁଳ ପୁରୋହିତଙ୍କୁ ବି ରାଜଗାଦି ଦିଆଯାଇଥିଲା। କେଉଁଠି ସେନାପତି ବି ଆକ୍ରମଣ କରିକି ରାଜାକୁ ରାଜଗାଦିରୁ ହଟେଇକି ନିଜେ ବି ରାଜ ସିଂହାସନ ଅକ୍ତିଆର କରିଥିଲା। ତେଣୁ ମଝିରେ ବହୁତ କିଛି ପରିବର୍ତ୍ତନ ହେଇଛି। ତେଣୁ ସେ ପରିବର୍ତ୍ତନ ଭିତରେ ଏତେ ତ ଡିସ୍କସନ୍ କରିବା ସମୟ ନାହିଁ। ତେଣୁ ଆମେ ପ୍ରଥମ ରାଜା ଏବଂ ଶେଷ ରାଜାକୁ ଏବଂ ପିଢ଼ି ଏବଂ କେତେ ବର୍ଷ ଶାସନ କରୁଛି ସେଇଟାକୁ ଆମେ ଆଲୋଚନା କରିବା। ଆମେ 31 ବର୍ଷ ଶାସନ କଲା ପରେ, କ୍ଷେମକଙ୍କ ପରେ 1823 ବର୍ଷ ଶାସନ କଲେ। ତାପରେ ଆସିଲେ ବିସର୍ବା ପ୍ରଥମ ରାଜା। ବୀରଶାଳ ସେନ ହେଉଛନ୍ତି ତାଙ୍କର ଶେଷ ରାଜା। ସେ 14 ପୁରୁଷ ଶାସନ କଲେ, ଯେଉଁଟାକି 500 ବର୍ଷ, 500। ତାପରେ ଆସିଗଲେ ବୀରମହା। ପ୍ରଥମ ରାଜା ହେଉଛି ବୀରମହା। ଆଦିତ୍ୟ କେତେ ହେଉଛନ୍ତି ତାଙ୍କର ଶେଷ ରାଜା, ଯେଉଁଟାକି 16 ପୁରୁଷ ଶାସନ କଲେ, 16, 16 ବଂଶ ତାଙ୍କ ପୁରୁଷ ଶାସନ କଲେ, ଯେଉଁଟାକି 405 ବର୍ଷ ଶାସନ କଲେ। ତାପରେ ଆସିଗଲେ ଧୁନ୍ଦୁର ଏବଂ ରାଜପାଳ। ଧୁନ୍ଦୁର ହେଉଛନ୍ତି ପ୍ରଥମ ରାଜା ସେ ପିଢ଼ିର, ଶେଷ ରାଜା ହେଉଛନ୍ତି ରାଜପାଳ। ଏମାନେ 9 ପୁରୁଷ ଶାସନ କଲେ। ଯେଉଁ 9 ପୁରୁଷ ଶାସନ କଲେ, ଏମାନେ କଲେ 374 ବର୍ଷ, 374। ତାପରେ ପୁଣି ଆସିଲା ମହାପାଳ। ମହାପାଳ କ'ଣ କରୁଛନ୍ତି? ସେ ଗୋଟିଏ ପୁରୁଷ ଶାସନ କରିଛନ୍ତି, ଜମା 14 ବର୍ଷ, 1 14, 14 ବର୍ଷ ଶାସନ କରିଛନ୍ତି। ମହାପାଳଙ୍କ ପରେ ଆସିଗଲେ ଆମର ରାଜା ବିକ୍ରମାଦିତ୍ୟ। ବିକ୍ରମାଦିତ୍ୟ ହେଉଛନ୍ତି ଗୋଟିଏ ପିଢ଼ି ଶାସନ କରିଛନ୍ତି ଏବଂ 93 ବର୍ଷ ଶାସନ କରିଛନ୍ତି, 93 ଇୟର୍ସ ଶାସନ କରିଛନ୍ତି ରାଜା ବିକ୍ରମାଦିତ୍ୟ। ତାପରେ ବିକ୍ରମାଦିତ୍ୟଙ୍କ ପରେ ଆସିଗଲେ ଆମର ସମୁଦ୍ରପାଳ। ସମୁଦ୍ରପାଳ ହେଉଛନ୍ତି ସେ ବଂଶର ପ୍ରଥମ ରାଜା। ଶେଷ ରାଜା ହେଉଛନ୍ତି ବିକ୍ରମପାଳ। ଏମାନେ କରିଛନ୍ତି 16 ପୁରୁଷ ଶାସନ। 16 ପୁରୁଷ ଶାସନରେ ଏମାନେ କରିଛନ୍ତି 372 ବର୍ଷ। ତାପରେ ଆସିଗଲେ ରାଜା ମଲ୍ଲୁକଚନ୍ଦ୍ର। ମଲ୍ଲୁକଚନ୍ଦ୍ର ଏବଂ ଶେଷ, ସେଠି ରାଜା ନଥିଲେ, ରାଣୀ ଥିଲେ ପଦ୍ମାବତୀ। ତେଣୁ ମଲ୍ଲୁକଚନ୍ଦ୍ର ଏବଂ ରାଣୀ ପଦ୍ମାବତୀ ଇଏ 10 ପୁରୁଷ ଶାସନ କରିଛନ୍ତି। ପ୍ରଥମ ରାଜା ହେଲା ମଲ୍ଲୁକଚନ୍ଦ୍ର, ରାଣୀ ହେଉଛନ୍ତି ଶେଷ ରାଣୀ, ତାଙ୍କର ହେଉଛନ୍ତି ଦଶମ ପିଢ଼ି ରାଣୀ ପଦ୍ମାବତୀ। ଏମାନେ କରିଛନ୍ତି 191 ବର୍ଷ ଶାସନ କରିଛନ୍ତି। ତାପରେ ଆସିଲେ ହରିପ୍ରେମ ଏବଂ ମହାଭାବ। ହରିପ୍ରେମ ହେଉଛନ୍ତି ଜଣେ ବ୍ରାହ୍ମଣ। ତେଣୁ ହରିପ୍ରେମ ହେଉଛି ପ୍ରଥମ ପୁରୁଷ ସେ ପୁରୁଷର, ମହାଭାବ ହେଉଛନ୍ତି ଚତୁର୍ଥ ପୁରୁଷ। ତେଣୁ ପ୍ରଥମରୁ ଚତୁର୍ଥ ବଂଶ ପର୍ଯ୍ୟନ୍ତ, ଚାରି ପୁରୁଷ ପର୍ଯ୍ୟନ୍ତ ଶାସନ କରିଛନ୍ତି। ହରିପ୍ରେମ ପ୍ରଥମ, ମହାଭାବ ହେଉଛନ୍ତି ଚତୁର୍ଥ, ଶେଷ। ତେଣୁ ସେ 53 ବର୍ଷ ଶାସନ କରିଛନ୍ତି। ତାପରେ ଆସିଗଲେ ଆଧିସେନ ଏବଂ ଦାମୋଦର। ଆଧିସେନ ହେଉଛନ୍ତି ସେଇ ପୁରୁଷର ପ୍ରଥମ ରାଜା। ତାପରେ ଆସିଲେ ଦାମୋଦର। ଆଧିସେନ, ଦାମୋଦର ଏଙ୍କ ପୁରୁଷ ଥିଲା 12 ପୁରୁଷ। 12 ପୁରୁଷରୁ ଏମାନେ 187 ବର୍ଷ ଶାସନ କରିଛନ୍ତି। ତାପରେ ଆସିଗଲେ ଦିବ୍ୟ ସିଂ ଦେବ। ଦିବ୍ୟ ସିଂ ଦେବ ଏବଂ ଜୀବନ ସିଂ, ଇଏ ଦୋନ ଦୁଇ ଜଣ, ଇଏ ଦୁଇ ଇଏ ହେଉଛନ୍ତି ଛଅ ପୁରୁଷ। ଦିବ୍ୟ ସିଂ ଦେବ ହେଉଛନ୍ତି ପ୍ରଥମ ପୁରୁଷ, ଜୀବନ ସିଂ ହେଉଛନ୍ତି ଛଅ ପୁରୁଷ। ତେଣୁ ଇଏ ଛଅ ବଂଶ, ଛଅ ପୁରୁଷ ଶାସନ କରିଛନ୍ତି 107 ବର୍ଷ। ତାପରେ ଆସିଗଲେ ଆମର ଚୌହାନ ବଂଶ। ଏଇଠୁ ଆମର ଆରମ୍ଭ ହେଇଗଲା ଇତିହାସ। ପୂର୍ବରୁ ଆମର ପୁରାଣ ଉପରେ ଥିଲା। ଏଇଠୁ ଆମର ଧୀରେ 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 ଇତିହାସ ହେଇଗଲା। ଇତିହାସରେ ଚୌହାନ ବଂଶ ଆସିଗଲେ। ଚୌହାନ ବଂଶ ଯେତେବେଳେ ଆସିଲେ, ଚୌହାନ ଶାସନ କଲା ପରେ ସେ ଚୌହାନ ବଂଶର ଶେଷ ରାଜା ହେଲେ ପୃଥ୍ୱୀରାଜ ଚୌହାନ। ଯେଉଁ ପୃଥ୍ୱୀରାଜ ଚୌହାନ 1192 ମସିହାରେ ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ତାର ଷଡ଼ଯନ୍ତ୍ର ଥିଲେ ସେ ମହମ୍ମଦ ଘୁରିଙ୍କୁ ସହାୟତା କରିକି ଜୟଚନ୍ଦ୍ର। ଇଏ ପାଞ୍ଚ ପୁରୁଷ ଶାସନ କରିଥିଲେ। ଯେଉଁ ପାଞ୍ଚ ପୁରୁଷ ଶାସନ କରିଥିଲେ, ସେ 87 ବର୍ଷ ଶାସନ କରିଥିଲେ। 87 ଇୟର୍ସ ଚୌହାନ ବଂଶ ଶାସନ କରିଥିଲେ। ଶେଷ ରାଜା ଥିଲେ ପୃଥ୍ୱୀରାଜ, 1192। ତାପରେ ଆସିଗଲେ ମୁସଲମାନ। ମୁସଲମାନ ମହମ୍ମଦ ଘୋରି ପ୍ରଥମ ରାଜା ଥିଲେ। ତାଙ୍କର 30 ପୁରୁଷ ଶାସନ କଲେ। ଯେଉଁ 30 ପୁରୁଷରେ ଶେଷ ରାଜା ଥିଲେ ସିରାଜଉଦଲା। ଯେଉଁ ସିରାଜଉଦଲା ଥିଲେ, ସିଏ 1764 ପର୍ଯ୍ୟନ୍ତ ଶାସନ କଲେ। ତାପରେ ତା ପୂର୍ବରୁ ମୁସଲମାନ ଶାସନରେ ମହମ୍ମଦ ଘୋରି କରିଥିଲେ 1192। 1192ରେ ପୃଥ୍ୱୀରାଜକୁ ହତ୍ୟା ହେଲା। ପୃଥ୍ୱୀରାଜଙ୍କ ପରେ 1192ରୁ 1764 ମସିହାରେ 30 ପୁରୁଷ ଶାସନ କଲେ 562 ବର୍ଷ। ଯଦି 562 ବର୍ଷ ମୁସଲମାନ ଶାସନ କଲେ, ତାପରେ ପୁଣି କଲେ ମୁସଲମାନଙ୍କ ପରେ ଆସିଗଲେ ଇଂରେଜ, ଗୋରା ଶାସନ ଆସିଗଲା। ଆମେ ସେମାନେ 1764ରୁ 1947 ଶାସନ କଲେ। 1764 ମାନେ ସିରାଜଉଦଲା ପରେ। ସିରାଜଉଦଲା ପରେ ସେମାନେ ଧୀରେ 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 ବାଣିଜ୍ୟ କରିବାକୁ ଆସିକି ପୁଣି ଆମ ଭାରତକୁ ସେମାନେ ଅକ୍ତିଆର କଲେ। ଇଂରେଜ ଶାସନ ଚାଲିଲା 1764ରୁ 1947। ଇଏ ହେଉଛନ୍ତି ଗୋଟିଏ, ୟାଙ୍କୁ ଆମେ ଗୋଟିଏ ପୁରୁଷ ଏଇଥିପାଇଁ ନେଇଛୁ, ଯେହେତୁ ଇଂରେଜ ଶାସନ ଏଥିରେ କୌଣସି ପୁରୁଷ ନଥିଲା। ତେଣୁ 183 ବର୍ଷ ଇଂରେଜମାନେ ମିଶିକିରି ଶାସନ କରିଛନ୍ତି। ସେ ବହୁତ ତାଙ୍କର ଆସିଛନ୍ତି ଯାଇଛନ୍ତି, ସେ ଅଲଗା ଜିନିଷ। ତାପରେ ପୁଣି କରୁଛନ୍ତି ଯେତେବେଳେ 47ରେ, 1947 ମସିହାରେ ଆମର ସ୍ୱାଧୀନ ହେଲା। ସ୍ୱାଧୀନ ହେଲା ପରେ ସେଠୁ ଆମର ଗଣତନ୍ତ୍ର ଶାସନ ଆରମ୍ଭ ହେଇଛି। ଗଣତନ୍ତ୍ର ଶାସନ ଆରମ୍ଭ ହେଇଛି, ସେଠି ପ୍ରଥମ ଆମର ଜବାହରଲାଲ ନେହେରୁ। ଯେହେତୁ ଆମେ ଗଣତନ୍ତ୍ର ଶାସନ, ସେଥିରେ ଆମେ ପ୍ରଧାନମନ୍ତ୍ରୀକୁ ରାଜଗାଦିର ସର୍ବମାନ୍ୟତା ଦିଆଯାଇଛି, ଯେଉଁଟାକି ଜବାହରଲାଲ ନେହେରୁ ହେଉଛନ୍ତି ପ୍ରଥମ ପ୍ରଧାନମନ୍ତ୍ରୀ ଏବଂ ଆଜିର ଡେଟ୍ରେ ନରେନ୍ଦ୍ର ମୋଦି ହେଉଛନ୍ତି କଣ୍ଟିନ୍ୟୁଟି ହିସାବରେ ଆଜି ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀ। ତେଣୁ ଏଇ ଗ୍ୟାପ୍ ଭିତରେ ହେଉଛନ୍ତି 1947 ମସିହାରୁ 2020 ମସିହା ପର୍ଯ୍ୟନ୍ତ 73 ବର୍ଷ। ସବୁ ଯୋଡ଼ି ଦିଅନ୍ତୁ, 73 ବର୍ଷ। ଆଲୋଚନା କରିବାର ସମୟ ନାହିଁ କି ଜବାହରଲାଲ ନେହେରୁ ପରେ କିଏ, ତାପରେ କିଏ, ତାପରେ କିଏ, ଏମିତି ହେଇକି ନରେନ୍ଦ୍ର ମୋଦି। ତେଣୁ ସମସ୍ତ ମୂଳରୁ ଏବଂ ଶେଷ ପର୍ଯ୍ୟନ୍ତ ନେଉଛି, 73 ବର୍ଷ ଶାସନ କରିଛନ୍ତି। ଇଏ ସମସ୍ତ ବର୍ଷକୁ ଯଦି ଯୋଡ଼ି ଦେବେ ଆପଣ, 5024 ବର୍ଷ ହେଉଛି। ତେଣୁ ଆମର କଳିଯୁଗର ଶାସନ ଏଇ ଅନୁସାରେ, ଆମର ତଥ୍ୟଭିତ୍ତିକ ଏଇ ଅନୁସାରେ 5024 ବର୍ଷ ହେଉଛି ଶାସନ। ଆମେ ଦିଲ୍ଲୀ ଶାସନକୁ ଏଇଥିପାଇଁ ପୃଷ୍ଠଭୂମି ନେଇଛୁ, କାରଣ ହସ୍ତିନା ପାଖରେ, ହସ୍ତିନା ସେଇ ସମୟର ଇନ୍ଦ୍ରପ୍ରସ୍ଥ ହିଁ ଦିଲ୍ଲୀ। ଆଜିକା ଡେଟ୍ରେ ଆଜି ଯାହାକୁ ଆମେ ଦିଲ୍ଲୀ କହୁଛେ, ସେଇ ସମୟରେ ସେ ଥିଲା ଇନ୍ଦ୍ରପ୍ରସ୍ଥ। ଏବଂ ଇନ୍ଦ୍ରପ୍ରସ୍ଥର ଯେଉଁ ଶାସନ ଭାର ଥିଲା, ଧୀରେ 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 ଏମିତି ଯୋଡ଼ି ଯୋଡ଼ିକରି ଆସିଗଲା। ତେଣୁ ମୁଁ ଆଉ ଥରେ ଆପଣଙ୍କୁ ନୋଟ୍ କରାଇ ଦେଉଛି, ନୋଟ୍ କରିବା କଥା ହେଲେ ନୋଟ୍ କରିପାରିବେ ଯେ ପ୍ରଥମେ ଯୁଧିଷ୍ଠିର କ୍ଷମକ ବଂଶ 31 ପୁରୁଷ ଶାସନ କରିଥିଲେ 1823 ବର୍ଷ। ତାପରେ ବିଶ୍ରବା ବୀରଶାଳ ସେନ 14 ପୁରୁଷ ଶାସନ କଲେ 500 ବର୍ଷ। ବୀର ମହାକଲ ଆଦିତ୍ୟ କେତୁ ଏମାନେ କଲେ 16 ପୁରୁଷ 405 ବର୍ଷ। ଧୁନ୍ଦୁର ଏବଂ ରାଜପାଳ 9 ପୁରୁଷ ଶାସନ କଲେ 374 ବର୍ଷ। ମହାପାଳ କଲେ ଗୋଟେ ପୁରୁଷ 14 ବର୍ଷ। ବିକ୍ରମାଦିତ୍ୟ କଲେ ଗୋଟେ ପୁରୁଷ 93 ବର୍ଷ। ସମୁଦ୍ରପାଳ ଏବଂ ବିକ୍ରମପାଳ ଇଏ 16 ପୁରୁଷ ଶାସନ କଲେ 372 ବର୍ଷ। ମଲ୍ଲୁକଚନ୍ଦ୍ର, ରାଣୀ ପଦ୍ମାବତୀ ଇଏ 10 ପୁରୁଷ ଶାସନ କଲେ 191 ବର୍ଷ। ହରିପ୍ରେମ ଏବଂ ମହାବାହୁ 4 ପୁରୁଷ ଶାସନ କଲେ 53 ବର୍ଷ। ଆଧିସେନ ଓ ଦାମୋଦର 12 ପୁରୁଷ ଶାସନ କଲେ 187 ବର୍ଷ। ଦିବ୍ୟ ସିଂ ଦେବ, ଜୀବନ ସିଂ 6 ପୁରୁଷ ଶାସନ କଲେ 107 ବର୍ଷ। ତାପରେ ଚୌହାନ ବଂଶ ଆସିଗଲେ, ଚୌହାନଙ୍କଠୁ ପୃଥ୍ୱୀରାଜ ଚୌହାନ ପର୍ଯ୍ୟନ୍ତ ଆସିଗଲେ, ଇଏ 5 ପୁରୁଷ ଶାସନ କରିଛନ୍ତି 87 ବର୍ଷ। ତାପରେ ମହମ୍ମଦ ଘୁରି, ସିରାଜୁଦ୍ଦୌଲା, ମୁସଲମାନ ଶାସନ ଆସିଲା, 30 ପୁରୁଷ ଶାସନ କଲେ 562 ବର୍ଷ। ଏଇଠି ଗୋଟେ ଜିନିଷ ଆଲୋଚନା ମତଲବ ଆପଣ ଜାଣିବାକୁ ରଖନ୍ତୁ ଯେ 30 ପୁରୁଷ ଶାସନ କଲେ 562 ବର୍ଷ, କିନ୍ତୁ ଏହା ପୂର୍ବରୁ ଯେତେବେଳେ ଯୁଧିଷ୍ଠିର କ୍ଷମକ କରିଥିଲେ, ପ୍ରଥମେ ଶାସନ କରିଥିଲେ ଆମର କଳିଯୁଗର ଇଏରେ 31 ପୁରୁଷରେ 1823 ବର୍ଷ। ଏଥିରୁ ଚିନ୍ତା କରନ୍ତୁ ବୟସର ଏବଂ ବୟସ ଏବଂ ଶାରୀରିକ ସୁସ୍ଥତା ଉପରେ କେତେ ପ୍ରାଧାନ୍ୟ ରହିଛି, ଯେଉଁଟାକି ପୂର୍ବରୁ କେମିତି ଲୋକ କମ୍ ମାନେ ବେଶୀ ସମୟ ବଞ୍ଚୁଥିଲେ ଏବଂ ଶାସନ ଭାର କରିପାରୁଥିଲେ, ଯେଉଁଟାକି ଇଏ 562 ବର୍ଷ କରିଛନ୍ତି, ସେ ସେଇ 31 ପୁରୁଷରେ କରିଛନ୍ତି 1823 ବର୍ଷ, ଇଏ 30 ପୁରୁଷରେ କରିଛନ୍ତି। ତାପରେ ଆସିଗଲେ ଇଂରେଜ ଶାସନ। ଏମାନେ କ'ଣ କରିଛନ୍ତି? ଇଂରେଜ ଶାସନ 1764ରୁ 1947 ମସିହା ପର୍ଯ୍ୟନ୍ତ 183 ବର୍ଷ ଶାସନ କରିଛନ୍ତି। ତାପରେ ଆମର ଆସିଗଲା ଜବାହରଲାଲ ନେହେରୁ ଏବଂ ଆଜିର ନରେନ୍ଦ୍ର ମୋଦି ପର୍ଯ୍ୟନ୍ତ। ଇଏ ହେଉଛନ୍ତି 1947 ମସିହାରୁ 2020 ମସିହା ପର୍ଯ୍ୟନ୍ତ 73 ବର୍ଷ ଶାସନ କରିଛନ୍ତି, ଯେଉଁଟାକି ଏବେ କଣ୍ଟିନ୍ୟୁ ଚାଲିଛି ମୋଦିଜୀଙ୍କର। 5024, ସବୁଗୁଡ଼ାକୁ ଯୋଡ଼ି ଦିଅନ୍ତୁ, 5024 ବର୍ଷ ଶାସନ ହେଇଛି। ଯଦି ଆମେ ଯୁଧିଷ୍ଠିରଙ୍କଠୁ ଆଜି ପର୍ଯ୍ୟନ୍ତ ମାନି ନେବା ଯେ ଇଏ କଳିର ପ୍ରାରମ୍ଭ ହେଇଛି, କାରଣ ମୁଁ ରାଜା ଯୁଧିଷ୍ଠିର, ତାପରେ ଅଭିମନ୍ୟୁଙ୍କ ପୁତ୍ର ରାଜା ପରୀକ୍ଷିତ, ପରୀକ୍ଷିତଙ୍କ ପରେ ଜନ୍ମେଜୟ, ଜନ୍ମେଜୟଙ୍କ ପରେ ଶତାନିକ, ଶତାନିକ ପରେ ଅସମଦତ୍ତ, କୃଷ୍ଣ, ତାପରେ ନିଚକ୍ଷୁ, ଉଷ୍ମ, ରୁଚି, ମୁଥି, ଏମିତି ହେଇକିରି 31 ପୁରୁଷଙ୍କର ଶାସନ କଲା ପରେ ଧୀରେ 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 ଯଦି ସେଇଟାକୁ ଆମେ ବେଶ ମାନିବା, ତାହା ହେଲେ ଆଜି ପର୍ଯ୍ୟନ୍ତ 5024 ବର୍ଷ ଶାସନ ହେଇଛି। ଇଏ ପୂର୍ବରୁ ଯେତେବେଳେ ଯୁଧିଷ୍ଠିରଙ୍କର ଶାସନ ଭାର ପୂର୍ବରୁ ମହାଭାରତରେ ଶ୍ରୀମଦ୍ ଭଗବତ ଗୀତା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଶୁଣେଇଥିଲେ ମହାଭାରତ ଯୁଦ୍ଧ ସମୟରେ। ଆମେ ସେ ଭିତରକୁ ଯାଉନି, କାରଣ ସେଇଟା ଦ୍ୱାପର ଯୁଗର ମ୍ୟାଟର ଥିଲା। ତେଣୁ ଦ୍ୱାପର ଯୁଗ ପରେ ଆମେ ବେଶ ମାନିବା ଯଦି ପରୀକ୍ଷିତ ରାଜାଙ୍କ ସମୟକୁ, ଇଏ ହେଉଛି ଆମର କଳିଯୁଗର ପୁରା ଆୟୁ କହିଲେ ଚଳିବ, ସମୟ ସାରଣୀ, ଯେଉଁଟାକି 5024 ବର୍ଷ। ଆଉ ଆଲୋଚନା ମୁଁ କୌଣସି ତଥ୍ୟ ଭିତ୍ତିକ ଇଏ ନେଇକି କରିଛି, ତେଣୁ ଯଦି କିଛି ଭୁଲ ତ୍ରୁଟି ରହିଥାଏ କ୍ଷମା କରିବେ। ବିଷ୍ଣୁ ପୁରାଣରୁ ଉଦ୍ଧୃତ ଜିନିଷ ଆଉ କିଛି ତଥ୍ୟ ଅନ୍ୟ ଇଏରୁ ନେଇଛି, ପୁରାଣ ତଥ୍ୟ ନେଇଛି, ତେଣୁ କ୍ଷମା କରିବେ। ଜୟ ଜଗନ୍ନାଥ।